ବାଲେଶ୍ୱର ସହରର ବ୍ୟସ୍ତବହୁଳ ଫାଣ୍ଡିଛକ ଅଞ୍ଚଳରେ ରାସ୍ତା ଅବରୋଧ ସହ ବ୍ୟବସାୟିକ ଚଳାଇଥିବା ଦୋକାନୀଙ୍କ ଉପରେ ପୌରପାଳିକା ପକ୍ଷରୁ ପୁଣି ଚାଲିଲା ଜେସିବି। ବିଶେଷ ଭାବେ ସେହି ଅଞ୍ଚଳରେ ଯାତାୟାତରେ ସର୍ବଦା ବାଧକ ସାଜୁଥିବା ଫଳ ଦୋକାନୀମାନଙ୍କୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏନେଇ 15 ଦିନ ପୂର୍ବରୁ ଫଳ ଦୋକାନୀମାନଙ୍କୁ ଅନ୍ୟତ୍ର ଉଠିଯିବାକୁ ନୋଟିସ୍ ପ୍ରଦାନ କରାଯାଇଥିଲେ ବି ସେମାନେ ତାହାକୁ ଭୃକ୍ଷେପ ନକରି ବ୍ୟବସାୟ ଜାରି ରଖିଥିଲେ। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ସମଗ୍ର ଫାଣ୍ଡିଛକ ଅଞ୍ଚଳରୁ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା। ଦୋକାନ ଗୃହରେ ଦୋକାନ ନକରି ରାସ୍ତା ଆଗକୁ ସେମାନେ ଜବରଦଖଲ କରି ବେପାର କରୁଥିଲେ। ବାଲେଶ୍ୱର ସହରର ପୁରାତନ ଓଭରବ୍ରିଜ୍ ମରାମତି ସମୟରେ ପୋଲ ତଳୁ ସମସ୍ତ ଦୋକାନୀଙ୍କୁ 2021 ମସିହା ଡିସେମ୍ବର ମାସରେ ଉଚ୍ଛେଦ କରାଯାଇଥିଲା। ତେବେ ଓଭରବ୍ରିଜ୍ ମରାମତି ପରେ ସେଠାରେ ଦୋକାନ ଖୋଲିବା ପାଇଁ କୌଣସି ବ୍ୟବସାୟୀଙ୍କୁ ସୁଯୋଗ ଦିଆଯାଇନଥିଲା। ସମସ୍ତ ଦୋକାନୀ ଅନ୍ୟତ୍ର ନିଜ ନିଜ ବ୍ୟବସ୍ଥା କରିଥିଲେ ବି ଫଳ ଦୋକାନୀମାନେ ଧୀରେ ଧୀରେ ନିଜର ପସରା ମେଲାଇଥିଲେ ବ୍ରିଜ୍ ତଳେ। ଗୋଟିଏ ପରେ ଗୋଟିଏ ଦୋକାନ ଖୋଲି ବ୍ୟବସାୟୀ ଚଳାଇବା ସହ ରାସ୍ତା ଅବରୋଧ ପାଇଁ ମଧ୍ୟ ପଛାଇନଥିଲେ ଏହି ଦୋକାନୀମାନେ। ଯାତାୟାତରେ ସୃଷ୍ଟି ହେଉଥିବା ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ ଫାଣ୍ଡିଛକରେ ଉଚ୍ଛେଦ ପାଇଁ ନିଷ୍ପତ୍ତି ନିଆଯାଇଥିବା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ସୂଚନା ଦେଇଥିଲେ। ତେବେ ଉଚ୍ଛେଦ ଦୋକାନୀମାନଙ୍କୁ ଅନ୍ୟତ୍ର ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରାଯିବ ବୋଲି ସେ କହିଥିଲେ। ଆଗାମୀ ଦିନରେ ଏକ ସ୍କ୍ୱାଡ୍ ଗଠନ କରି ଫାଣ୍ଡିଛକ ସମେତ ସହରର ଅନ୍ୟାନ୍ୟ ଅଞ୍ଚଳକୁ ଅବରୋଧମୁକ୍ତ ରଖିବା ପାଇଁ ଅଭିଯାନ ଆରମ୍ଭ ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ଅତିରିକ୍ତ ତହସିଲଦାର ଏହି ସୂଚନା ଦେଇଛନ୍ତି। ଏଇଟା ଆପଣ ପୁରୁଣା, ଆପଣ ପୁରୁଣା, ମୁଁ ବି ପୁରୁଣା। ଏଠି ମ୍ୟୁନିସିପାଲିଟି ତରଫରୁ ବାରମ୍ବାର ନୋଟିସ୍ ବି ଦିଆହେଇଛି, ସେମାନେ ଭେଣ୍ଡିଂ ଜୋନ୍ ବି ତିଆରି କରାଯାଇଛି, ITI କ୍ୟାମ୍ପସ୍ରେ ନୋଟିଂ କରାଯାଇଛି। ଏଠି ବି ଯେଉଁ ଭେଣ୍ଡିଂ ଜୋନ୍ ଅଛି ସେମାନେ ଭେଣ୍ଡିଂ ଜୋନ୍ କେହି ବସୁନାହାନ୍ତି, ବାହାରେ ବସୁଛନ୍ତି, ପବ୍ଲିକ୍ ଭିଡ଼ ହେଉଛି, ସେଥିପାଇଁ ଏମାନଙ୍କୁ ବାଧ୍ୟ କରାଯାଇଛି। ଏ ତ ଦୋକାନୀ ନାହାନ୍ତି, ଦୋକାନୀ 10 କୋଟିଟା ହେବେ, କିନ୍ତୁ ସବୁଯାକ ଫୁଟପାଥ ଲୋକ ବହୁତ ବସୁଛନ୍ତି, ଏଠି ସେମାନଙ୍କୁ ହଟେଇ ଯାଉଛି, ଲୋକଙ୍କୁ ଦୂର ମାନେ କିଛି ହେଇନି। ମୋତେ ସପ୍ତାହ ପୂର୍ବରୁ ଅଲରେଡ଼ି ଅର୍ଡ଼ର ମିଳିସାରିଛି, ଆଉ ତା ପୂର୍ବରୁ କିଛି କରାଯାଇନି। ଆଜି ସେମାନେ କହୁଥିଲେ, ମୁଁ କହିଲି ତୁମେ ଅର୍ଡ଼ର ଆଣିବା ସମୟ ସବୁ ବିଦା କରିବି। ଏହି ଉଚ୍ଛେଦ ପ୍ରକ୍ରିୟାରେ ପୌରପାଳିକାର କର୍ମଚାରୀଙ୍କ ସମେତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଉଚ୍ଛେଦ ବେଳେ କିଛି ଗଣ୍ଡଗୋଳ ସାମ୍ନାକୁ ନଆସିଥିବା ବେଳେ ଅନ୍ୟ ଦୋକାନୀମାନେ ସେମାନଙ୍କର ସାମଗ୍ରୀ ଉଠାଇ ନେଇଥିବା ଦେଖିବାକୁ ମିଳିଥିଲା। ଆମର ଲୋକ ଯେତେ ତୁମେ ସବୁ ସାବଲ ନୁହେଁ ଭାଇ ଭାଇ ସବୁ ଆଇ ଆଇ ଆଇ।